ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମେ ଦେଖିବା ଆୱାର ସ୍କୁଲର ଏସେ। ବହୁତ ଇଜି ଏସେ ରହୁଛି, କିନ୍ତୁ ପିଲାମାନେ ତଥାପି ଭୁଲ କରୁଛନ୍ତି। କିଏ ଆମର ସ୍ପେଲିଂରେ ଭୁଲ କରିଦିଏ, ହେଲା, କିଏ ଷ୍ଟ୍ରକ୍ଚର୍ ହିଁ ଭୁଲ ଲେଖେ, ଆଉ କିଏ କ'ଣ କରନ୍ତି, ଆଗ ପଛ କରିକି ଲେଖିଦିଅନ୍ତି, ମାନେ ପ୍ରଥମ ପାରାଗ୍ରାଫ ଶେଷରେ, ଶେଷ ପାରାଗ୍ରାଫ ପ୍ରଥମରେ। ତ ଏଇପରି କରିବା ଦ୍ୱାରା ଆମର ମାର୍କ କଟିଯାଏ। ଏମିତି ଆମେ କରିବା ନାହିଁ। ଆଉ ଗୋଟେ ଜିନିଷ କ'ଣ ହେଉଛି, କେତେ ଗୁଡ଼ିଏ ପିଲା ଭାବନ୍ତି ଯେ ଆମେ ଯେତେ ଭଲ ଇଂଲିଶ ଲେଖିବା, ସେତେ ଆମର ଭଲ ମାର୍କ ମିଳିବ, ବା ଯେତେ ଆମେ ଭଲ ଗ୍ରାମାର, ୱାର୍ଡ଼, ଭୋକାବୁଲାରୀ ୟୁଜ୍ କରିବା, ଆମକୁ ସେତେ ଭଲ ମାର୍କ ମିଳିବ। କିନ୍ତୁ ସେଇଟା କରିବା ଚକ୍କରରେ ଆମେ କ'ଣ କରୁଛନ୍ତି, ପ୍ରାୟ ପିଲା କ'ଣ କରୁଛନ୍ତି, ଭୁଲ ଭାଲ ଲେଖିକି ଆସନ୍ତି, ହେଲା କି? ଭଲ କରିବା ଜାଗାରେ ସେଇଟା ଖରାପ ହେଇଯାଏ। ତ ଆଜି ଆମେ ଦେଖିବା କେମିତି ନା ପୁରା ସିମ୍ପଲ୍ ସେଣ୍ଟେନ୍ସ ଆଉ ଇଜି ୱାର୍ଡ଼ରେ ଆୱାର ସ୍କୁଲ। ଦେଖ, ଏଠି ପୁରା ଇଜିରେ ଲେଖା ହେଇଛି। Our school is a place where we learn knowledge and good values. It is situated, କେଉଁଠି ସିଚୁଏଟେଡ୍ ଅଛି? In a clean and peaceful area. ଏଇଟା ଗୋଟେ ସଫା ଆଉ ସଫାସୁତୁରା, କ୍ଲିନ୍ ଆଉ ଶାନ୍ତିପୂର୍ଣ୍ଣ ସ୍ଥାନରେ ଅଛି। The school building is simple but well maintained. ହେଲା, ମାନେ ବିଲ୍ଡିଂ ବହୁତ ସାଧା ସିଧା, କିନ୍ତୁ ଭଲ ଭାବରେ ମେଣ୍ଟେନ୍ କରି ରଖାହେଇଛି, ହେଲା, ତଦାରଖ କରାହେଇଛି ଭଲ ଭାବରେ। There are many classrooms. ହେଲା, କ୍ଲାସରୁମ୍ ବିଷୟରେ ଟିକେ ଲେଖିଲେ। ଆଉ କ'ଣ? ଲାଇବ୍ରେରୀ ଅଛି, ସାଇନ୍ସ ଲାବୋରେଟୋରୀ ଗୋଟେ ଅଛି, ଆଉ large playground in our school. ହେଲା, ଭାବନି ଯେ ଭଲ ଭଲ ୱାର୍ଡ଼ ଲେଖିବା, ଭଲ ଭଲ ସେଣ୍ଟେନ୍ସ ଲେଖିବା, ତ ଆମେ ମନେ ହିଁ ରଖିପାରିବନି। ବହୁତ ସାରା ଏସେ ତୁମକୁ ମନେ ରଖିକି ଯିବାକୁ ପଡ଼ିବ ନା ଏକ୍ଜାମ୍ରେ, କାରଣ ତୁମେ ଜାଣିନଥାଉଛ ଯେ ସ୍ପେସିଫିକ୍ କେଉଁଟା ପଡ଼ିବ। ତୁମେ ସିଲେକ୍ଟେଡ଼ ପଢ଼ିଲେ ବି 10ରୁ 12ଟା ଏସେ ମନେ ରଖିବାକୁ ପଡ଼ିବ। କେମିତି? ଏଇଟା ଟ୍ରିକ୍ରେ ମନେ ରହିବ, ହେଲା। ମୁଁ ତ ଲାଷ୍ଟରେ ଟ୍ରିକ୍ କହିବି। ତା ସାଙ୍ଗରେ ତୁମେ ଯଦି ହେଭି ହେଭି ଘୋଷିକି ଯାଉଛ, ଯଦି ବାଟରେ କ'ଣ କଲ, ମନେ ପଡ଼ିଲାନି ଅଧାରେ, ଆଉ ଅଧା ଏତିକି କାଟିବ, ପୁଣି ଆଉ ଥରେ ଭାବିବ, ପୁଣି ଲେଖିବ, ହେଲା, ପୁରା ଆଉ ନିଟ୍ କ୍ଲିନ୍ ରହିବନି। ଏପରି ଧାଡ଼ିରେ କ'ଣ ହେବ, ପୁରା ତୁମର ନିଟ୍ ଆଉ କ୍ଲିନ୍ ରହିବ ଲେଖା ଗୁଡ଼ାକ। ତାପରେ ପ୍ରେୟର ବିଷୟରେ ଟିକେ ଲେଖିଦେବା। ମର୍ଣ୍ଣିଂ ପ୍ରେୟରରେ କ'ଣ ହେଉଛି? Is held every day. ସବୁବେଳେ ମର୍ଣ୍ଣିଂ ପ୍ରେୟର ହୁଏ। It teaches us, ଏଇଟା କ'ଣ ଶିଖାଏ ଆମକୁ? ଡିସିପ୍ଲିନ୍ ବିଷୟରେ ଶିଖାଏ ଆଉ ପଞ୍ଚୁଆଲିଟି। ହେଲା, ପଞ୍ଚୁଆଲିଟି ମାନେ କ'ଣ? ଆମର ଭଲ ମାନେ ଗୁଣ ଆମକୁ ଶିଖାଏ ସିଏ। ଓକେ, ମାନେ ଡିସିପ୍ଲିନ୍ ଶିଖାନ୍ତି, ହେଲା, ଶାନ୍ତି ଶୃଙ୍ଖଳା, ଆମକୁ ଶୃଙ୍ଖଳା ଶିଖାନ୍ତି। ଆଉ କ'ଣ? ପଞ୍ଚୁଆଲିଟି ମାନେ ନିୟମାନୁବର୍ତ୍ତିତ, ସମୟାନୁବର୍ତ୍ତିତା କେମିତି ରହିବ, ସେଇଟା ଶିଖାନ୍ତି। The atmosphere of our school is calm and suitable for study. ହେଲା, ଷ୍ଟଡି କରିବା ପାଇଁ, ପାଠ ପଢ଼ିବା ପାଇଁ ବାୟୁମଣ୍ଡଳ ମାନେ ପରିବେଶ ସ୍କୁଲର ବହୁତ ବଢ଼ିଆ, ହେଲା, ଶାନ୍ତିପୂର୍ଣ୍ଣ ବାତାବରଣ ଅଛି। ନେକ୍ସଟ ଆମେ ଦେଖିବା। The teachers of our school are well qualified and sincere. ହେଲା, ଆମର ସ୍କୁଲର ଟିଚର୍ ଗୁଡ଼ିକ ବହୁତ ଭଲ କ୍ୱାଲିଫାଏଡ଼୍, ମାନେ ବହୁତ କ୍ୱାଲିଟି ତାଙ୍କ ପାଖରେ ଅଛି। ମାନେ କ୍ୱାଲିଫାଏଡ଼୍ ମାନେ କ'ଣ? ସେ ଟିଚର୍ ହେବା ପାଇଁ ଉପଯୁକ୍ତ। ସିନସିୟର ମଧ୍ୟ, କାମ କରିବାକୁ ସିନସିୟର, କେବେ ମଧ୍ୟ ପଛଘୁଞ୍ଚା ଦିଅନ୍ତି ନାହିଁ। They teach us with care and patience. ହେଲା, ସେମାନେ ବହୁତ ଯତ୍ନ ଆଉ ଧୈର୍ଯ୍ୟର ସହିତ ଆମକୁ ପଢ଼ାନ୍ତି। They explain lessons in a simple manner. Simple ମ୍ୟାନର୍ରେ, ବହୁତ ସରଳ ଉପାୟରେ ସେମାନେ ଆମକୁ ପାଠ ପଢ଼ାନ୍ତି, ପାଠ ଗୁଡ଼ାକ ବୁଝାନ୍ତି। ହେଲା, they help weak students and encourage all to do better. ହେଲା, ୱିକ୍ ଷ୍ଟୁଡେଣ୍ଟମାନଙ୍କୁ ସେ କ'ଣ କରନ୍ତି? ହେଲ୍ପ କରନ୍ତି ଆଉ ସମସ୍ତଙ୍କର ସାହସ ବଢ଼ାନ୍ତି ଭଲ କରିବା ପାଇଁ। ହେଲା, ରେଗୁଲାର ଟେଷ୍ଟ ହେଉଛି କଣ୍ଡକ୍ଟେଡ଼। ହେଲା, କଣ୍ଡକ୍ଟେଡ଼ ମାନେ କରାହେଉଛି। ଟୁ ଚେକ୍, ଚେକ୍ ମାନେ ଚେକ୍ କରିବା ପାଇଁ, ଆୱାର ପ୍ରୋଗ୍ରେସ୍, ମାନେ ଆମେ କେତେ ପାଠ ମନେ ରଖିଛୁ, ସେଇଟା ଚେକ୍ କରିବା ପାଇଁ ଟେଷ୍ଟ କରାହେଉଛି। Our school also arranges games, debates and cultural program. ଆମ ସ୍କୁଲ କ'ଣ କରେ? Cultural program, debate program, games ମଧ୍ୟ କରେ। ହେଲା, these activities help in the physical and mental development of student. ହେଲା, ଷ୍ଟୁଡେଣ୍ଟସ୍ ମାନଙ୍କର ଏଇ ଆକ୍ଟିଭିଟି ଗୁଡ଼ାକ ଦ୍ୱାରା, ମାନେ ଡିବେଟ୍ ଦ୍ୱାରା, ଗେମ୍ସ ଦ୍ୱାରା, କଲଚରାଲ୍ ପ୍ରୋଗ୍ରାମ୍ ଦ୍ୱାରା ଫିଜିକାଲ୍ ଆଉ ମେଣ୍ଟାଲ୍, ଶାରୀରିକ ଆଉ ଆମର ମାନସିକ ସ୍ତରରେ ଡେଭଲପମେଣ୍ଟ ହୁଏ। ଯାହାଫଳରେ ମାନେ ସେଇସବୁ ଖେଳିବା ଦ୍ୱାରା, ଡିବେଟ୍ କରିବା ଦ୍ୱାରା, ହେଲା, ଗୋଟେ ଛାତ୍ରର ମାନେ ଶରୀର ସୁସ୍ଥ ରହେ ଖେଳକୁଦ କରିବା ଦ୍ୱାରା, ଆଉ ଡିବେଟ୍, କଲଚରାଲ୍ ପ୍ରୋଗ୍ରାମ୍ ଦ୍ୱାରା ମାନସିକ ସ୍ତରରେ ବୃଦ୍ଧି ହୁଏ। ତାପରେ ଶେଷ ପାରାଗ୍ରାଫରେ କ'ଣ ଲେଖିବ? We are proud of our school because it provides good education. ଆମେ ଆମ ସ୍କୁଲ ପାଇଁ ଗର୍ବିତ, କାରଣ ଏହା ଆମକୁ କ'ଣ କରେ? ଗୁଡ୍ ଏଜୁକେସନ୍ ଦିଏ, ମାନେ ଭଲ ଶିକ୍ଷା ଦିଏ, ଆଉ ମୋରାଲ୍ ଭ୍ୟାଲ୍ୟୁ ମଧ୍ୟ ଆମକୁ ଶିଖାଏ, ହେଲା, ଠିକ୍ ଭୁଲର ପାର୍ଥକ୍ୟ ଆମକୁ ଶିଖାଏ। It teaches us honesty, ହେଲା, ଅନେଷ୍ଟି ବିଷୟରେ ଶିଖାଏ। ଅନେଷ୍ଟି ମାନେ କ'ଣ? ଆମର ସିନସିୟରନେସ୍, ହେଲା, ଆମର କାମ କର୍ମ ଆମେ କେମିତି କରିବା, ହେଲା, ଯେମିତି ଆମ କାମ ପ୍ରତି ଆମେ ନିଷ୍ଠାବାନ ହେବା, ତାହା ଶିଖାଏ। ୟୁନିଟି, ଏକତା ଶିଖାଏ। ଡିସିପ୍ଲିନ୍, ଶୃଙ୍ଖଳା ଶିଖାଏ। Our school prepares us for future life. ଆଉ ତା ସହିତ ସେ କେବଳ ଆମକୁ ପାଠ ପଢ଼ାଏ ନାହିଁ, ଆମର ଭବିଷ୍ୟତ ପାଇଁ ଆମକୁ ସେ ଗଢ଼େ, ହେଲା। We love our school very much. ଆମେ ଆମ ସ୍କୁଲକୁ ବହୁତ ଭଲ ପାଉ ଏବଂ ରେସପେକ୍ଟ କରୁ ଆମର ଟିଚରମାନଙ୍କର, ହେଲା, ଟିଚରମାନଙ୍କର। We shall always remember our school with gratitude and pride. ଆମେ ଆମର ସ୍କୁଲକୁ ସବୁବେଳେ ମନେ ରଖିବୁ ଗ୍ରାଟିଟ୍ୟୁଡ଼ ଆଉ ପ୍ରାଇଡ଼, ମାନେ ଗର୍ବ ଓ ଗୌରବର ସହିତ ଆମେ ଆମ ସ୍କୁଲକୁ ସବୁବେଳେ ମନେ ରଖିବୁ ବୋଲି କୁହାହେଲା। ତ ଏତିକି ଥିଲା ତୁମର ଇଂଲିଶ ଏସେ। ଏବେ ଦେଖିଦେବା ତୁମର ଟ୍ରିକ୍ଟା। ଫାଷ୍ଟ ପାରାଗ୍ରାଫ ପାଇଁ ତୁମକୁ ମନେ ରଖିବାର ଅଛି ପି ବି ଏ, ମାନେ ସ୍କୁଲର ପ୍ଲେସ୍ ଲେଖିବ, ତାପରେ ପ୍ରେୟର ବିଷୟରେ ଲେଖିବ। ବିରେ ସ୍କୁଲର building, simple but well mannered, ହେଲା, ୱେଲ୍ ଷ୍ଟ୍ରକ୍ଚର୍ଡ ନହେଲେ ୱେଲ୍ ମେଣ୍ଟେନ୍ଡ, ଓକେ। କ'ଣ କ'ଣ ବେସିକ୍ ଫେସିଲିଟିଜ୍ ସବୁ ମିଳୁଛି, ସେଇଟା ଲେଖିବ। ଆଉ ସ୍କୁଲର ବାତାବରଣ କେମିତି, ହେଲା, କାମ୍ ଆଉ ପିସଫୁଲ୍, ଯାହା ବି ହେଲା ପଢ଼ିଥିବ, ତାକୁ ନେଇକିରି ତ ମନା ହେଇଛି ନା ଆମର ଟ୍ରିକ୍ ଗୁଡ଼ାକ। ତାପରେ ଲେଖା ହେଲା ଟି ଟି ଏ, ମାନେ କ'ଣ? ଟିଚର୍ସ ମାନଙ୍କର ବିଷୟରେ ଲେଖିବ ଟିକେ, କେମିତି ୱେଲ୍ କ୍ୱାଲିଫାଇଡ଼୍ ଆଉ ୱେଲ୍ ମ୍ୟାନର୍ଡ, ସିନସିୟର ଟିଚର୍ସ ଅଛନ୍ତି ବୋଲି, ସେମାନଙ୍କର ଟିଚିଂ ଷ୍ଟାଇଲ୍ ଆଉ ଟେଷ୍ଟ ନିଆଗଲେ ଆମ, ସରି, ଟେଷ୍ଟ କାହିଁକି ନିଆଯାଉଛି, ହେଲା, ସେ ଉପରେ ଟିକେ ଲେଖିବ। ଆକ୍ଟିଭିଟି କ'ଣ କ'ଣ ହେଉଛି। ହଁ, ଆଉ ଏଡ଼୍ ଅନ୍ କ'ଣ କରିପାରିବ? ତୁମର ଡିଫରେଣ୍ଟ ପୂଜା ହେଲେ, ଯେତେବେଳେ ଫେଷ୍ଟିଭାଲ୍ ଲେଖିବ ବା ଆକ୍ଟିଭିଟିସ୍ ଲେଖିବ, ତା ସାଙ୍ଗରେ ଆମର ଗଣେଶ ପୂଜା, ସରସ୍ୱତୀ ପୂଜା ମଧ୍ୟ ହୁଏ, ହେଲା, ଏଇସବୁ ଗୁଡ଼ାକ ମଧ୍ୟ ଲେଖିପାରିବ। ପାରାଗ୍ରାଫ 3ରେ ଲେଖିବ ପି ଭି ଏଫ୍, ପ୍ରାଇଡ଼୍, ମାନେ ମୁଁ ସ୍କୁଲକୁ ନେଇକି ଗର୍ବିତ, ହେଲା, ସ୍କୁଲ ଆମ ସ୍କୁଲରୁ କ'ଣ ତୁମେ ଭ୍ୟାଲ୍ୟୁଜ୍ ଶିଖିଲ ଆଉ ଫ୍ୟୁଚର୍ ପାଇଁ ସିଏ ତୁମକୁ କେମିତି ଗଢ଼ୁଛି। ଇଏ ହେଲା ତୁମର ଟ୍ରିକ୍। ଆଉ ମନେ ରଖିବା ପାଇଁ ତୁମେ ଥରେ ଦୁଇଥର ଆକୁ କହିପାରିବ, P B A T T A P V F, P B A T T A P V F. ତାପରେ ଆକୁ ଥରେ ଦୁଇଥର ପଢ଼। କାହାକୁ? ଆମର ଏସେକୁ ମନେ ପକାଇବାକୁ ଚେଷ୍ଟା କର। ତାପରେ ଏଇ ଟ୍ରିକ୍ ୟୁଜ୍ କରିକି ରିକଲ୍ କର। ନିଜେ ଗୋଟେ ପଢ଼ିଲା ପରେ ନ ଦେଖିକି ଏସେ ଲେଖିବାକୁ ଚେଷ୍ଟା କର ଏଇସବୁ ଟ୍ରିକ୍କୁ ୟୁଜ୍ କରିକି। ହଁ, ଟେନ୍ସ ତୁମେ ଚେଷ୍ଟା କର ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିବା ପାଇଁ। ତ ଇଏ ଥିଲା ଆଜିର ଆୱାର ସ୍କୁଲ ଏସେ। କମେଣ୍ଟ କର ନେକ୍ସଟ ଏସେ ପାଇଁ। ଜଣେ କମେଣ୍ଟ କରିଥିଲେ ଆୱାର ସ୍କୁଲ ଛାଡ଼ନ୍ତୁ, ସେଇଥିପାଇଁ ଏ ଭିଡ଼ିଓ ଥିଲା। ତୁମମାନଙ୍କର ରିକ୍ୱେଷ୍ଟ ବି ରଖାଯିବ, ତୁମମାନଙ୍କ କମେଣ୍ଟକୁ ବି ଗୁରୁତ୍ୱ ଦିଆଯିବ, ହେଲା। ସମସ୍ତେ ଆମ ପାଇଁ ସମାନ।